GS Creative by Rajat। ଆଜିର ନୂତନ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ବାରମ୍ବାର ଝୁଣ୍ଟି ପଡ଼ିଲେ ମଧ୍ୟ ପଥିକ କେବେ ବାଟ ଚାଲିବା ଛାଡ଼ି ଦିଏ ନାହିଁ। କେବେ ଖେଳରେ ଖେଳାଳି ହାରିଗଲେ ମଧ୍ୟ ଖେଳ ବନ୍ଦ କରେ ନାହିଁ, ପୁଣି ସେ ଜିତିବା ଆଶାରେ ଖେଳି ଚାଲେ। ସେମିତି ଗୋଟିଏ ଅସୁବିଧା ସାମ୍ନାକୁ ଆସିଲେ କେବେ ରାସ୍ତାରୁ ଓହରି ଯାଆନ୍ତୁ ନାହିଁ, କାରଣ ସେ ଅସୁବିଧାକୁ ସାମ୍ନା କରି ଆଗକୁ ଯିବା ହିଁ ମନୁଷ୍ୟ ଜୀବନର ପ୍ରକୃତ ସାର୍ଥକତା। Problems are the sign of life। ଅସୁବିଧାମାନ ଆମ ଜୀବନର ଚିହ୍ନ ସଦୃଶ। ବିନା ପ୍ରୋବ୍ଲେମରେ ବାଟ ଚାଲିବାରେ ମଜା ଅବା କେଉଁଠି ଅଛି? ଆମେ ସାଧାରଣତଃ ରାସ୍ତାରେ ଯିବାବେଳେ ହମ୍ପସ୍ ପାଇଥାଉ। ସେହିଭଳି ପ୍ରୋବ୍ଲେମ ଗୁଡ଼ିକ ଛୋଟ ଛୋଟ ହମ୍ପସ୍ ସଦୃଶ। ଆମେ କେବେ କ'ଣ ହମ୍ପସ୍ ପାଇ ଅଟକି ଯାଉ? ଆମେ ଧୈର୍ଯ୍ୟର ସହକାର ବ୍ରେକ୍ ମାରି ତାକୁ ପାର କରିଥାଉ। ସେହିଭଳି ସବୁ ପରିସ୍ଥିତିକୁ ଧୈର୍ଯ୍ୟର ସହକାର ସାମ୍ନା କରିବା ଦରକାର। ଆଜିର ଦୁନିଆରେ ସବୁଠାରୁ ବଡ଼ କଥା, ଲୋକମାନେ ଅନ୍ୟକୁ ଦେଖି ବହୁମାତ୍ରାରେ ଅନୁପ୍ରାଣିତ, ଯାହାଦ୍ୱାରା ନିଜର ସତ୍ତା ବୋଲି ସେମାନେ କିଛି ଜାଣିପାରୁନାହାନ୍ତି। ସେମାନେ ନିଜେ ସେ ଜାଗାକୁ ନ ଯାଇ ସେମାନେ ନିଜକୁ ନିଜ ମନରୁ ହାରି ଯାଉଛନ୍ତି। ସବୁଠାରୁ ବଡ଼ କଥା ହେଲା, ଗୋଟିଏ ବ୍ୟକ୍ତି ସେହିଦିନ ସମ୍ପୂର୍ଣ୍ଣ ରୂପେ ହାରିଯାଏ ଯେଉଁଦିନ ନିଜ ମନରେ ଜିତିବାର ଆଶା ଛାଡ଼ିଦିଏ। ଥରେ ଗୋଟିଏ ଜଙ୍ଗଲରେ ଜଣେ ଋଷି ଥିଲେ ଏବଂ ତାଙ୍କର କିଛି ଶିଷ୍ୟ ମଧ୍ୟ ଥିଲେ। ଏମିତି ଶିଷ୍ୟମାନଙ୍କୁ ଶିକ୍ଷା ଦେଉ ଦେଉ ବୃଦ୍ଧାବସ୍ଥାରେ ସେ ଋଷି ଜଣ ଉପନୀତ ହେଲେ। ଶିଷ୍ୟମାନଙ୍କର ବି ଶିକ୍ଷା ଶେଷ ହେବାରୁ ଗୁରୁ ଏକ ପରୀକ୍ଷା କରାଇଲେ। ସେ ପରୀକ୍ଷାର ନିୟମ ଥିଲା ଯେ ସ୍ୱର ସନ୍ଧାନ ଦ୍ୱାରା ସମସ୍ତଙ୍କୁ ଲକ୍ଷ୍ୟଭେଦ କରିବା ପାଇଁ ହେବ। ଯଦି ଯେଉଁ ଶିଷ୍ୟ ସ୍ୱର ସନ୍ଧାନ ଦ୍ୱାରା ଲକ୍ଷ୍ୟଭେଦ କରିପାରିବ ନାହିଁ, ତାହେଲେ ଧରାଯିବ ସେ ସମ୍ପୂର୍ଣ୍ଣ ରୂପେ ଶିକ୍ଷା ଲାଭ କରିନାହିଁ। ଏମିତି ଜଣେ ପରେ ଜଣେ ସବୁ ଶିଷ୍ୟ ସ୍ୱର ସନ୍ଧାନ କରି ଲକ୍ଷ୍ୟଭେଦ ହାସଲ କରୁଥାନ୍ତି। ସବୁ ଶିଷ୍ୟ ଲକ୍ଷ୍ୟଭେଦ ହାସଲ କଲେ, କିନ୍ତୁ ଜଣେ ଶିଷ୍ୟ ବହୁ ସମୟ ବହୁ ପ୍ରଚେଷ୍ଟା ପରେ ବି ସେ ସ୍ୱର ସନ୍ଧାନ ଦ୍ୱାରା ଲକ୍ଷ୍ୟଭେଦ ହାସଲ କରିପାରିଲା ନାହିଁ। ନିଜକୁ ସେ ଧିକ୍କାର ମନେ କରି ଗୋଟିଏ ଜାଗାରେ ବସି ରହିଲା। ଉତ୍ତୀର୍ଣ୍ଣ ହୋଇପାରିନଥିବା ଶିଷ୍ୟଟି ବଡ଼ ମନ ଦୁଃଖରେ ବସିଥାଏ। ସେହି ସମୟରେ ଗୁରୁ ଆସିକି କହିଲେ, ଏବେ ପର୍ଯ୍ୟନ୍ତ ଯେତିକି ତୀର ସନ୍ଧାନ କରିଛୁ ତାହା ଲକ୍ଷ୍ୟଭେଦ କରିପାରିନାହିଁ। ତା ମାନେ ନୁହେଁ ପରବର୍ତ୍ତୀ ସମୟରେ ଲକ୍ଷ୍ୟଭେଦ ହେବ ନାହିଁ। ଶିଷ୍ୟଟି ପୁଣି ସ୍ୱର ସନ୍ଧାନ କରି ଚାଲେ, ପୁଣି ବିଫଳ ହୁଏ। ସେମିତି ଏକୁଟିଆ ଭାବୁଥାଏ, ନିଜକୁ ବହୁତ ଧିକ୍କାର କରୁଥାଏ। ଗୁରୁ ପୁଣି ଆସିଲେ ଏବଂ କହିଲେ, ଏବେ ପର୍ଯ୍ୟନ୍ତ ଯେତିକି ସ୍ୱର ସନ୍ଧାନ କରିଛୁ ସେତିକି ସ୍ୱର ଲକ୍ଷ୍ୟଭେଦ ହାସଲ କରିନାହିଁ, କିନ୍ତୁ ତା ମାନେ ନାହିଁ ପରବର୍ତ୍ତୀ ସମୟରେ ଲକ୍ଷ୍ୟଭେଦ ହାସଲ ହେବ ନାହିଁ। ପୁଣି ଶିଷ୍ୟଟି ସ୍ୱର ସନ୍ଧାନ କଲା, ଏବେ ସେ ଲକ୍ଷ୍ୟ ହାସଲ କଲା। ଗୁରୁ ତାକୁ କହିଲେ, ଜୀବନରେ ଏମିତି କଠିନ ସମସ୍ୟା ତ ଆସିବ, କିନ୍ତୁ ତାକୁ ସାମ୍ନା କରିବାକୁ କେବେ ପଛାଇବୁ ନାହିଁ। ହୁଏତ ସେମାନେ ଶୀଘ୍ର ଉତ୍ତୀର୍ଣ୍ଣ ହୋଇ ଘରକୁ ଚାଲି ଯାଇଛନ୍ତି, କିନ୍ତୁ ଆଜି ତୁ ଜୀବନର ବଡ଼ ଅଭିଜ୍ଞତା ନେଇ ତୁ ଘରକୁ ଯିବୁ। ଖୁସିରେ ଶିଷ୍ୟଟି ଗୁରୁ ଦକ୍ଷିଣା ଦେଇ ଆଶ୍ରମ ତ୍ୟାଗ କଲା। ସବୁବେଳେ ମନେ ରଖନ୍ତୁ, ଉଠି ପଡ଼ି ଚାଲିକି ନ ପାରିଲେ ଗୁରୁଣ୍ଡି ହେଲେ ବି ନିଜ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। କେବେ ହେଲେ ସାହସ ହରାନ୍ତୁ ନାହିଁ ଏବଂ ହାରିଯିବା ଭୟରେ ପଛକୁ ଯାଆନ୍ତୁ ନାହିଁ। ଲକ୍ଷ୍ୟ ତ ତା ଜାଗାରେ ଅଛି, ବାସ୍ ଆମକୁ ପହଞ୍ଚିବାରେ ବାକି ଅଛି। ନିହାତି ଦିନେ ନା ଦିନେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। କଠିନ ପରିଶ୍ରମ ଏବଂ ଦୃଢ଼ ଆତ୍ମବିଶ୍ୱାସ ହିଁ ଆମକୁ ଦିନେ ନା ଦିନେ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦେବ। ଧନ୍ୟବାଦ।